ଏକ ନୂତନ ପଦକ୍ଷେପ ସ୍ୱରୂପ ଆମେ ବିଶ୍ୱସ୍ତରୀୟ ଅନୁଭୂତି ଆହରଣ, ଆନ୍ତର୍ଜାତୀୟ ଛାତ୍ର ବିନିମୟ ଏବଂ ଆନ୍ତର୍ଜାତୀୟ କ୍ୟାମ୍ପସ ପ୍ରତିଷ୍ଠା ଦ୍ୱାରା ଶିକ୍ଷାର ଅନ୍ତର୍ଜାତୀୟକରଣ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏହା ବ୍ୟତୀତ ରାଜ୍ୟରେ ଅଧ୍ୟାପକ, ଛାତ୍ର, ଗବେଷଣା ବିନିମୟ କାର୍ଯ୍ୟକ୍ରମ ତଥା ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ରାଜ୍ୟ ଗବେଷଣା ପାଣ୍ଠି ଅଧୀନରେ 20 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଗବେଷଣା, ନବସୃଜନ ଏବଂ ଶିକ୍ଷାର ପ୍ରସାର ପାଇଁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅତି କମ୍ରେ 5ଟି ନୂତନ ଉତ୍କର୍ଷ କେନ୍ଦ୍ର ଖୋଲାଯିବ। 18ଟି ନୂତନ ସରକାରୀ ଡିଗ୍ରୀ କଲେଜର ଭିତ୍ତିଭୂମି ବିକାଶ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଭିତ୍ତିଭୂମି ଓ ବାଳିକା ଶୌଚାଳୟ ନିର୍ମାଣ ପାଇଁ 50 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। ଆମେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ସ୍ନାତକୋତ୍ତର ସିଟ୍ ସଂଖ୍ୟା 20% ବୃଦ୍ଧି କରିବାକୁ ଯୋଜନା କରିଛୁ, ଯାହାଦ୍ୱାରା ଉନ୍ନତ ଶିକ୍ଷାର ଉପଲବ୍ଧତା ସୁନିଶ୍ଚିତ ହେବ। ଶିକ୍ଷା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମେଧାବୃତ୍ତି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାଗତ ଫଳାଫଳକୁ ପ୍ରୋତ୍ସାହିତ କରିବା ପାଇଁ ଛାତ୍ରବୃତ୍ତି ହେଉଛି ଆମର ଏକ ପ୍ରମୁଖ ପଦକ୍ଷେପ।